ଆମ ସମାଜରେ 100ରୁ 90 ଜଣ ଲୋକ କହିଥାନ୍ତି କି ଆଜି ସୋମବାର ମୁଁ ଆମିଷ ଖାଇବିନି, ଆଜି ମଙ୍ଗଳବାର ପିଆଜ ରସୁଣ ଖାଇବିନି, ବୁଧବାର ଏଇଟା ଖାଇବିନି, ଗୁରୁବାର ସେଟା ଖାଇବିନି। ପୁରା ସପ୍ତାହ ଯାକ ତାଙ୍କର ଏଇଟା ଖାଇବିନି ସେଇଟା ଖାଇବିନି କରିକି ଚାଲି ଯାଇଥାଏ। କିନ୍ତୁ ଏ ଦିନ ଯାକ ଭିତରେ ଏମାନେ କ'ଣ ଗୋଟିଏ ମୁହୂର୍ତ୍ତ ବି ଏମିତି ଭାବିଥାନ୍ତି କି ଆଜି ମୁଁ କାହା ମନରେ କଷ୍ଟ ଦେଇନି ତ, କାହାର କିଛି ଅନିଷ୍ଟ କରିନି ତ, କାହାଠୁ ଲୁଟି ଖାଇନି ତ? ମନେ ରଖନ୍ତୁ ସାଙ୍ଗମାନେ, ଭଗବାନ ଆପଣଙ୍କର ଖାଦ୍ୟକୁ ଦେଖନ୍ତି ନାହିଁ, ଆପଣଙ୍କର ମନକୁ ଦେଖନ୍ତି, ଆପଣଙ୍କର କର୍ମକୁ ଦେଖନ୍ତି। ଆପଣ ଯଦି ଭାବୁଛନ୍ତି କି ଖାଦ୍ୟରେ ପରିବର୍ତ୍ତନ କରି ମୁଁ ଭଗବାନଙ୍କୁ ସନ୍ତୁଷ୍ଟ କରିଦେବି, ତାହେଲେ ଭୁଲ ଭାବୁଛନ୍ତି। ଅବଶ୍ୟ ସାଇନ୍ସ ବି କହୁଛି କି ସାତ୍ତ୍ୱିକ ଖାଦ୍ୟର ସାତ୍ତ୍ୱିକ ପ୍ରଭାବ, ତାମସିକ ଖାଦ୍ୟର ତାମସିକ ପ୍ରଭାବ। ଏଇଟା ସାଇନ୍ସ ଦୃଷ୍ଟିରୁ, ଧାର୍ମିକ ଦୃଷ୍ଟିରୁ ନୁହେଁ। ତେଣୁ ଆପଣ ଆପଣଙ୍କର ଖାଦ୍ୟକୁ ଜଗନ୍ତୁ କି ନ ଜଗନ୍ତୁ, ଆପଣଙ୍କର କର୍ମକୁ ନିଶ୍ଚିତ ଭାବରେ ଜଗନ୍ତୁ।